ଚାଲିଛି ଦୀର୍ଘ 15 ବର୍ଷ ଧରି ନିଆଳିର ଯେଉଁ କଳୁଷିତ ଶାସନ ଚାଲିଛି ତାକୁ ହଟେଇବା ପାଇଁ, ନିଆଳିକି ଏକ ଦୁର୍ନୀତିମୁକ୍ତ ନିଆଳିରେ ପରିଣତ କରିବା ପାଇଁ, ପ୍ରମୋଦ ମଲ୍ଲିକଙ୍କୁ ଏଠୁ ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ଜନତା ନେଇଛନ୍ତି, ସେହି ପର୍ବରେ ମୁଁ ସାମିଲ ହେଇଛି। ଭାରତୀୟ ବିଜେପି ଦଳ ଯେଉଁ ଅଛି, ଭାରତୀୟ ଜନତା ପାର୍ଟି, ସେହି ଦଳ ଏଠି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦଳର ପ୍ରତ୍ୟେକ ନେତୃବୃନ୍ଦ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ନିଆଳିର ଯେଉଁ ସ୍ୱର ଅଛି, ନିଆଳିରେ ଯେଉଁ ଅରାଜକତା ବଢ଼ିଯାଇଛି ତାକୁ ହଟେଇବା ପାଇଁ ସମସ୍ତେ ବଦ୍ଧ ପରିକଳ୍ପ ଏବଂ ନିଷ୍ପତ୍ତି ନେଇଛନ୍ତି। ଯୋଦ୍ଧା ଭାବରେ ନିର୍ବାଚନରେ କାମ କରିବେ ଏବଂ ପ୍ରମୋଦ ମଲ୍ଲିକଙ୍କୁ ନିଆଳି ମାଟିରୁ ହଟେଇବେ।